তরঞ্জিতা মাটিমা বক্ষ্যা বীরপুত্র জননীর শত্রুর কতে খেলিথিলে হরি हे मोर ओडिया भाई भौनी माने जंत्रणार उछुला नई रे तम मानंकर ददरा जीवन डंगा सबु टळमळ होई भासी चली राजुड़ा शासन मोगल मराहट्टा मुसलमान इंग्रेज मानंकर लुंठन कषण पेषण शोषण रे भांगी पड़ी तमर मेरुदंड देश मातृकार मुक्ति पाई प्राणपात लड़ई करी शक्त विशाल बाहु शिथिल हो जाई भांगी जाई सहनशीलतार बंध नैराश्यर निरंद्र अंधकार तम मानंकर मन आकाश को कबलित कर स्थाणु निर्वाक पलटि जा एक शक्तिशाली वीर जाति अस्तमित स्वाधीनतार सूर्य मातृभाषा आज अन्य भाषार शक्त जाल बंदिनी चिंता अनुशोचनार अमुहा दुर्गर बक्ष विदीर्ण कर चलीआस नील आकाश तले थिबा मुक्त प्रांगण आखि मेली चाह तरुण अरुणर रक्तिम आभागु गगन पवन भेद करी गर्जी उठु देश मिश्रण आंदोलनर रणहुंकार मु आसुछि पारला महाराजा गजपति कृष्णचंद्र देव आसुछि तम पाखकु मो हातरे हात मिसाओ मो पादरे पाद मिसाओ मो स्वररे स्वर मिसाओ आमे देखिबा उत्कल जननींकर स्वयं संपूर्ण रूप आम कंठरू अनर्गल झरी आसिब सर्वप्राचीन आमर मातृभाषा ए वज्र निर्घोष बाणी थिला पारला महाराजांकर खंड विखंडित ओडिया भाषाभाषी अंचलर मिश्रण रे मधुबाबूंक परी कृष्णचंद्र देवंक अवदान संपर्क रे आपण मानकु सुनेइबो ए माटीर इतिहास स्वतंत्र उत्कल प्रदेश गठन एवं ओडिया भाषार प्रचलन पाई पारला महाराजा दृढ़ भावे निजर दाबी उपस्थापन कले साइमन कमिशन आगरे उपस्थापन कले स्मारकपत्र अकाट्य जुक्ति दर्शाई विभिन्न दृष्टिकोण विचार करी साइमन कमिशन अनुकूल मत दे कहिले आंभ मानंक निकटरे उपस्थापित होइथिबा समस्त विषय विचार करी देखिलु ओडिशा को गोटिए पृथक प्रदेश कले ताहा निजर समस्त खर्च चलाई पारिबो प्रकाश पाइला साइमन कमिशन अनुकूल रिपोर्ट 1931 मसीहा जानुवारी 17 तारीख भारतरे शासन संस्कार प्रवर्तन निमन्ते बसिला प्रथम गोल टेबल बैठक ओडिया मानंक तरफरु बिहार ओडिशा सरकार प्रतिनिधि रूपे मनोनीत कले पारला महाराजा कृष्णचंद्र गजपति नथिला राजुड़ा शासनर अहंकार नथिला प्रजापीड़नर मानसिकता हृदय भरी रही प्रजाप्रीति देशप्रीति जातिप्रीति एवं भाषाप्रीति लक्ष्य थिला देश मिश्रण और स्वतंत्र ओडिशा प्रदेश गठन एही लक्ष्य पूरण पाई से जेकोनोसी मूल्य देवाकु किंबा सर्वस्व त्याग करी भिकारी होई जीवाकु मध्य पश्चात्पद होई नथिले एथिपाई तांकर निस्वार्थपर सेवा मनोवृत्ति तांकु करी थिला अधिक लोकप्रिय गोल टेबल बैठक रे जोग देई
ସେ ଦେଶ ମିଶ୍ରଣ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଦୃଢ଼ ଦାବି ଉପସ୍ଥାପିତ କଲେ ଏବଂ ପ୍ରଦାନ କରିଥିଲେ ଏକ ସ୍ମାରକପତ୍ର। ସ୍ମାରକପତ୍ର ଉପସ୍ଥାପନ କରି ସେ ଓଡ଼ିଆ ସମସ୍ୟା ସମ୍ପର୍କରେ ଉଦ୍ଗିରଣ କରିଥିଲେ ଏକ ଦୀକ୍ଷାନ୍ତ ଭାଷଣ। ଇତିହାସ ପୃଷ୍ଠା ବହନ କରିଛି ସେ ଭାଷଣର ବିବରଣୀ। ପ୍ରତ୍ୟେକ ଓଡ଼ିଆ ସେ ବିବରଣୀ ସମ୍ପର୍କରେ ଜ୍ଞାତ ହେବା ଉଚିତ ନୁହେଁ କି? ନିଶ୍ଚିତ ଭାବରେ। ଆରମ୍ଭ କଲେ ଗଜପତି କୃଷ୍ଣଚନ୍ଦ୍ର। କୋଟିଏ ଓଡ଼ିଆ ଲୋକଙ୍କ ପକ୍ଷରୁ ମୁଁ ସେମାନଙ୍କର ବହୁ ଦିନର ଦାବି ଶୁଣାଇବାକୁ ଠିଆ ହୋଇଛି। ମୁଁ ଯେଉଁ ସ୍ମାରକପତ୍ର ଆପଣମାନଙ୍କୁ ଦେଇଛି ସେଥିରୁ ଓଡ଼ିଆ ସମସ୍ୟାର ବିଶେଷ ବିବରଣୀ ଆପଣମାନେ ବୁଝିପାରିବେ। ଓଡ଼ିଆମାନେ ଚାରିଟା ବିଭିନ୍ନ ଦେଶରେ ବାଣ୍ଟି ହୋଇ ରହିଛନ୍ତି। ମୁଁ ଆପଣମାନଙ୍କ ଆଗରେ ଓଡ଼ିଆ ଆନ୍ଦୋଳନର ବିଶେଷ ବିବରଣୀ ଦେଇ ଆପଣମାନଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିବାକୁ ଯାଉନାହିଁ। ଏକଥା ମୁଁ କହି ରଖୁଛି ଯେ ଓଡ଼ିଆମାନଙ୍କର ଜୀବନ ମରଣ ସମସ୍ୟା। ଚାରିଟା ସରକାରଙ୍କ ରାଜଧାନୀର ବହୁ ଦୂରରେ ଓଡ଼ିଆମାନେ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଏମାନେ ପ୍ରତ୍ୟେକ ପ୍ରଦେଶରେ ବହୁ ଜନସଂଖ୍ୟା ମଧ୍ୟରେ ଲୁଚି ଯାଉଛନ୍ତି। ଆପଣମାନେ ଓଡ଼ିଆମାନଙ୍କର ଏହି ଆବେଦନ ପ୍ରତି ସହାନୁଭୂତି ଦେଖାଇବେ ଏବଂ ଓଡ଼ିଆଙ୍କ ଦାବି ପୂରଣ ଦିଗରେ ଚେଷ୍ଟା କରିବେ ବୋଲି ମୁଁ ଆଶା କରେ। ବକ୍ତୃତାର ଭାବ ଗାମ୍ଭୀର୍ଯ୍ୟ ଏବଂ ଓଜସ୍ୱିନୀତା ସମସ୍ତଙ୍କ ହୃଦୟକୁ କରିଦେଇଥିଲା ଭାବାସକ୍ତ। ସୃଷ୍ଟି କରିଥିଲା ଏକ ମର୍ମାନ୍ତିକ ନିସ୍ତବ୍ଧତା। ଏତିକିରେ ଅଟକି ଯାଇନଥିଲେ ଗଜପତି କୃଷ୍ଣଚନ୍ଦ୍ର। ହୃଦୟରେ ଯେତେବେଳେ ଭାବୋଚ୍ଛ୍ୱାସର ନିର୍ଝରଣ ସୃଷ୍ଟି ହୁଏ ତାହା ସ୍ୱତଃପ୍ରବୃତ ପ୍ରବାହିତ ହେବାକୁ ଲାଗେ ଓଜସ୍ୱିନୀ ଭାଷାର ସ୍ରୋତସ୍ୱିନୀ ଭାବରେ, ଦ୍ରବୀଭୂତ କରିଦିଏ ଶ୍ରୋତାର ହୃଦୟକୁ। ସେ କହି ଚାଲିଲେ, ଆମେ ଚାହୁଁ ଭାଷା ଓ ଜାତି ହିସାବରେ ପ୍ରଦେଶ ଗଠନ। ଭାଷା ଓ ଜାତି ସୂତ୍ରରେ କେବେ ପ୍ରଦେଶ ଗଠିତ ହେବ ସେଥିପ୍ରତି ଇଂରେଜ ଓ ଭାରତୀୟ ପ୍ରତିନିଧିଗଣ ଉଦ୍ଗ୍ରୀବ ହୋଇ ଚାହିଁ ରହିଛନ୍ତି। କୋଟିଏ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ପ୍ରଦେଶ ନ ଦେଇ ଆପଣମାନେ ଭାରତରେ ନୂତନ ଶାସନ ସଂସ୍କାର ଆଇନ ପ୍ରବର୍ତ୍ତନ କରି ଯଶସ୍ୱୀ ହୋଇପାରିବେ ନାହିଁ। ଭବିଷ୍ୟତ ସମ୍ମିଳିତ ରାଷ୍ଟ୍ରତନ୍ତ୍ରରେ ଘୋର ବାଧା ସୃଷ୍ଟି ହେବ। ଜଣେ ନିର୍ଭୀକ ରାଜପୁରୁଷ ହିଁ ଏପରି ଦାବିକୁ ଦୃଢ଼ ଅବିଚଳିତ କଣ୍ଠରୁ ଉଦ୍ଗାର କରି ଦୁର୍ଦ୍ଦଶ ଇଂରେଜମାନଙ୍କୁ ନିର୍ବାକ କରିଦେଇପାରେ। ତାପରେ କ'ଣ ଥିଲା ତାଙ୍କ ବକ୍ତୃତାର ଆଭିମୁଖ୍ୟ? ଗଜପତିଙ୍କ ବକ୍ତୃତାର ଅନ୍ତ ନଥିଲା। ଲର୍ଡ କର୍ଜନଙ୍କ ମନ୍ତବ୍ୟକୁ ସେ ତାଙ୍କ ଭାଷଣ ମାଧ୍ୟମରେ ଉଦ୍ଧାର କରି କହିଥିଲେ, ଓଡ଼ିଆମାନେ ଉଗ୍ର ଆନ୍ଦୋଳନ ଚଳାଇ ପାରୁଥିଲେ, ସେମାନଙ୍କ ପ୍ରତିବାଦ ସମସ୍ତେ ଶୁଣିପାରିଥାନ୍ତେ, କିନ୍ତୁ ସେମାନେ ସେପରି ନୁହନ୍ତି। ଏହି ଓଡ଼ିଆଙ୍କ ସ୍ୱାର୍ଥ ଉପରେ ନିଷ୍ଠୁର ଭାବରେ ଆଘାତ ଦିଆଯାଇଛି। ଓଡ଼ିଆଙ୍କ ପ୍ରତି ଦୟା ଧର୍ମ ନ ଦେଖାଇ ବଳି ଦିଆଯାଇଛି। ଇଂରେଜ ହେଲେ ବି ଲର୍ଡ କର୍ଜନ ଓଡ଼ିଆମାନଙ୍କ ପ୍ରତି ଥିଲେ ସମ୍ବେଦନଶୀଳ। ଏହି ସୁଯୋଗରେ ଗଜପତି କହିଲେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଉପଲବ୍ଧି କରିସାରିଛନ୍ତି ଯେ ଏହି ଓଡ଼ିଆ ସମସ୍ୟା ସମ୍ବନ୍ଧରେ କାହାରି ମତଭେଦ ନାହିଁ। ଏ ସମ୍ମିଳନୀରେ ଯେତେ ବିଷୟ ଉପସ୍ଥାପିତ ହୋଇଛି, ଓଡ଼ିଆ ସମସ୍ୟା ଭଳି ଅନ୍ୟ କୌଣସି ସମସ୍ୟା ଏଡ଼େ ପ୍ରାଞ୍ଜଳ ଓ ସହଜ ସାଧ୍ୟ ନୁହେଁ। ଏହି ଓଡ଼ିଆ ସମସ୍ୟାର ଆଶୁ ସମାଧାନ ପାଇଁ ସାଇମନ କମିଶନ, ଭାରତ ସରକାରଙ୍କ ରିପୋର୍ଟ ଓ ଅନ୍ୟ ପ୍ରାଦେଶିକ ସରକାରମାନେ ଅନୁକୂଳ ମତ ଦେଇଛନ୍ତି। ଆର୍ଥିକ ଅବସ୍ଥା ସ୍ୱତନ୍ତ୍ର ପ୍ରଦେଶର ଗଠନରେ ଅନ୍ତରାୟ ହୋଇପାରେ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ମୁଁ କହେ ଏତେ ବଡ଼ ଜାତିର ଉଦ୍ଧାର ନିମନ୍ତେ ଏହି ଆର୍ଥିକ ସମସ୍ୟା କୌଣସି ପ୍ରତିବନ୍ଧକ ହେବା ବାଞ୍ଛନୀୟ ନୁହେଁ। ଏ ଜାତିର ଅତୀତ ସମ୍ପଦ, ଶିକ୍ଷା, ସଭ୍ୟତା ରକ୍ଷା କରିବା ପାଇଁ ସାମାନ୍ୟ ଅର୍ଥାଭାବ କିଛି ନୁହେଁ। ଏହି କଥାର ମର୍ମ ବୁଝିବାକୁ ଗଲେ ଆପଣମାନେ ବୁଝିପାରିବେ ଯେ କୌଣସି ମହତ୍ କାର୍ଯ୍ୟ ପାଇଁ ଅର୍ଥ ଏକ ସମସ୍ୟା ନୁହେଁ। ଏଥିପାଇଁ ସେ ନିଜର ସମସ୍ତ ସମ୍ପତ୍ତି ବିନିଯୋଗ କରିବାକୁ ମନ ଭିତରେ ଦୃଢ଼ ଇଚ୍ଛା ପୋଷଣ କରି ଏପରି ମନ୍ତବ୍ୟ ପ୍ରଦାନ କରିଥିଲେ। ଧନ୍ୟ ତାଙ୍କର ଓଡ଼ିଆ ପ୍ରୀତି, ଧନ୍ୟ ତାଙ୍କର ବଦାନ୍ୟତା।
କଣ ଏତିକିରେ ତାଙ୍କ ବଚନିକାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନା ଆଉ କିଛି ମନ୍ତବ୍ୟ ଉପସ୍ଥାପନ କଲେ ସେ। ଦୃଷ୍ଟି ତାଙ୍କର ସୁଦୂର ପ୍ରସାରୀ, ଦୃଢ଼ତା ତାଙ୍କର ଅବଦମିତ, ଭାଷା ତାଙ୍କର ଜ୍ୱାଳାମୁଖୀ, ଦାବି ଉପସ୍ଥାପନ କରିବାର ଶୈଳୀ ଓ କୌଶଳ ସ୍ୱତନ୍ତ୍ର, ଆର୍ଥିକ ସମସ୍ୟାର ସରଳ ସମାଧାନ। ଏକ ତୁଳନାତ୍ମକ ଦୃଷ୍ଟିଭଙ୍ଗୀରେ ସେ କହିଲେ, ସୁଖର କଥା, ନୂଆ ଓଡ଼ିଶା ପ୍ରଦେଶ ଗଠନ ହେଲା ବେଳକୁ ଆମର ଋଣଭାର ବୋଲି କିଛି ନଥିବ ଓ ଆସାମ ଦେଶ ଯେତେ ଟଙ୍କା ରାଜସ୍ୱ ନେଇ ଏକ ଶାସନ ପାଇଲା, ଆମେ ତାଠାରୁ ଅଧିକ ରାଜସ୍ୱ ନେଇ ପ୍ରଦେଶ ପରିଚାଳନା କରିପାରିବୁ। ବିହାର ସରକାର ସାଇମନ କମିଶନ ଆଗରେ ସ୍ମାରକପତ୍ର ଉପସ୍ଥାପନ କରିଛନ୍ତି, ତାହାର 404 ପୃଷ୍ଠାରେ ଓଡ଼ିଆଙ୍କ ରାଜସ୍ୱ କୋଟିଏ ଟଙ୍କା ବୋଲି ଉଲ୍ଲେଖ କରାଯାଇଛି। ଅନ୍ୟାନ୍ୟ ଓଡ଼ିଆ ଭାଷୀ ଅଞ୍ଚଳର ସମ୍ମିଶ୍ରଣ ଫଳରେ ଓଡ଼ିଶା ପ୍ରଦେଶର ରାଜସ୍ୱ 2 କୋଟିରୁ କିଛି ନିଅଣ୍ଟ ହେବ ନାହିଁ ବୋଲି ମୋର ବିଶ୍ୱାସ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ଓଡ଼ିଶା ପ୍ରଦେଶ ଗଠନ ଲାଗି ଏହି ରାଜସ୍ୱ ନିଅଣ୍ଟ ହୁଏ, ତେବେ ଏକ ବିଶେଷ ଖଜଣା ଉଠାଇ ଓଡ଼ିଶା ପ୍ରଦେଶର ଆର୍ଥିକ ଅଭାବ ଦୂର କରାଯାଇପାରିବ। ମୁଁ ଆପଣମାନଙ୍କୁ ଓଡ଼ିଆମାନଙ୍କ ଦାବି ବିଶେଷ ରୂପେ ବୁଝାଇ ପାରିଛି ବୋଲି ମନେ କରେ। ଏଥର ଆପଣମାନେ ଓଡ଼ିଆଙ୍କ ଭାଗ୍ୟ କିପରି ଭାବରେ ଗଢ଼ିବେ ତାହା ଆପଣମାନଙ୍କ ହାତରେ ଅଛି। ଓଡ଼ିଆମାନଙ୍କ ସମସ୍ୟା ସମ୍ପର୍କରେ ଏଠାରେ ଏକୁଟିଆ ହୋଇ ମୁଁ ଯାହା କରିଛି ତାହା ପ୍ରତି ସମସ୍ତେ ପ୍ରଣିଧାନ ଦୃଷ୍ଟି ଦେବେ ବୋଲି ଆଶା କରୁଛି। ଭାରତ ପାଇଁ ଯେଉଁ ଔପନିବେଶିକ ସ୍ୱାୟତ୍ତ ଶାସନର ଯୋଜନା ପ୍ରସ୍ତୁତ ହେଉଛି, ଓଡ଼ିଆମାନେ ସେଥିରେ ଯେପରି ସମପ୍ରାଣରେ ଯୋଗ ଦେବେ ଏହାର ବିହିତ ବିଧାନ କରାଯାଉ, ଏତିକି ମାତ୍ର ମୋର କାମନା। ଖର୍ବକାୟ ଓଡ଼ିଶା, ମୁଷ୍ଠିମେୟ ଓଡ଼ିଆ, କବଳିତ ଓଡ଼ିଆ ଭାଷା, ଏପରି ପରିସ୍ଥିତିରେ ଜଣେ ଓଡ଼ିଆ ପୁଅ ଲଣ୍ଡନର ଗୋଲ୍ ଟେବୁଲ ବୈଠକରେ ଓଜସ୍ୱିନୀ ଭାଷାରେ ନିଜର ଅଭିଯୋଗ ଉପସ୍ଥାପନ କରି ସମସ୍ତଙ୍କୁ ସ୍ତବ୍ଧ କରିଦେବା କମ୍ ଗୌରବର କଥା ନୁହେଁ। ତାପରେ ଶୁଣିବା ଲଣ୍ଡନରୁ ଫେରିଲା ପରେ ତାଙ୍କ କାର୍ଯ୍ୟକଳାପର ଆଭିମୁଖ୍ୟର କାହାଣୀ। ଗଜପତି ଫେରିଲେ ଲଣ୍ଡନରୁ, ଇଂରେଜ ଶାସକ ମନଗହନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଅମର ବୀଜ ବପନ କରିଦେଇ ଭେଟିଲେ ଦିଲ୍ଲୀ ଆସୋସିଏଟେଡ୍ ପ୍ରେସ୍ର ପ୍ରତିନିଧିଙ୍କୁ। କହିଲେ ଓଡ଼ିଆଙ୍କ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ସମ୍ବନ୍ଧରେ, ପ୍ରକାଶ୍ୟରେ କହିଲେ, ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପ୍ରଦେଶର ଦାବି ଅଚିରେ ଫଳ ଲାଭ କରିବ, ଏଥିରେ ବିଶେଷ ଆଶା ଓ ବିଶ୍ୱାସ ଜାତ ହୋଇଛି। ଗୋଲ୍ ଟେବୁଲରେ ଯୋଗ ଦେଇଥିବା ବିଭିନ୍ନ ଦଳର ଲୋକେ ଓ ବ୍ରିଟିଶ ଭାରତର ପ୍ରତିନିଧିମାନେ ଏଥିରେ ପୂର୍ଣ୍ଣ ସହାନୁଭୂତି ଓ ସମର୍ଥନ ଜଣାଇଛନ୍ତି। ଓଡ଼ିଶା ଗଡ଼ଜାତର ସହାନୁଭୂତି ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତି ନିଶ୍ଚୟ ଅଛି। ଭାରତ ବ୍ୟବସ୍ଥାପକ ସଭାରେ ଥିବା ଶୁଭାକାଂକ୍ଷୀମାନଙ୍କୁ ମୁଁ ଅନୁରୋଧ କରେ ଯେ ଆପଣମାନେ ଓଡ଼ିଆ ସମସ୍ୟା ପଡ଼ିଲା ବେଳେ ଏଥିପ୍ରତି ଉଦାରତା ଦେଖେଇ ଆଲୋଚନାରେ ସହାନୁଭୂତି ଦେଖେଇବେ। ପାରଳା ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଓ ନେତୃତ୍ୱ ବଳରେ ଓଡ଼ିଶାର ନ୍ୟାର୍ଯ୍ୟ ଦାବି ଦୃଢ଼ ଭାବରେ ପ୍ରତିପାଦିତ ହେବାରୁ ସେହି ପ୍ରସ୍ତାବ ଅନୁସାରେ 1931 ସେପ୍ଟେମ୍ବର 7 ଦ୍ୱିତୀୟ ଗୋଲ୍ ଟେବୁଲ ବୈଠକରେ ସ୍ୱତନ୍ତ୍ର ପ୍ରଦେଶ ଘୋଷଣା କରାଗଲା। ବିଭିନ୍ନ ମହଲରୁ ବଳିଷ୍ଠ ବ୍ୟକ୍ତିତ୍ୱମାନଙ୍କଠାରୁ ଛୁଟି ଆସିଥିଲା ହାର୍ଦ୍ଦିକ ଉଚ୍ଛ୍ୱସିତ ପ୍ରଶଂସା ଓ ସମ୍ବର୍ଦ୍ଧନା।